ଜୀବନରେ ସବୁ ଦୁଃଖ, ସବୁ ବିଫଳତା ଏବଂ ସବୁ ଅଭାବରେ କେବଳ ଗୋଟିଏ କାରଣ, ତାହା ହେଉଛି ନକାରାତ୍ମକ ଚିନ୍ତାଧାରା। ମଣିଷ ବର୍ବାଦ ହେବା ପଛରେ ଏହି ପାଞ୍ଚଟି କାରଣ ଦାୟୀ: କ୍ରୋଧ, ଭୟ, ଈର୍ଷା, କୁଅଭ୍ୟାସ ଏବଂ ଆଳସ୍ୟ। ମୁଁ ଆଜିକାଲି କହିଲେ ତୋର ବିଶ୍ୱାସ ହେବନି, ଦିନେ ମୋ ମୂଲ୍ୟ ତୋତେ ସମୟ ଜଣାଇ ଦେବ। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହୋଇଥାଏ କି ଭଲ ହୃଦୟରୁ କହିଥିବା ହଜାରେ ମିଠା କଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ଏହି ତିନୋଟି କାମ କେବେ କରନ୍ତୁ ନାହିଁ। ସେହି ମଣିଷଙ୍କ ପାଇଁ କେବେ ଚିନ୍ତା କରନ୍ତୁ ନାହିଁ ଯେ ତୁମକୁ ଅଣଦେଖା କରୁଛି। ସେହି ମଣିଷକୁ କେବେ ପ୍ରେମ କର ନାହିଁ ଯିଏ ତୁମକୁ ସମ୍ମାନ ଦିଏ ନାହିଁ। ସେହି ମଣିଷ ପାଇଁ କେବେ ସମୟ ବର୍ବାଦ କରନ୍ତୁ ନାହିଁ ଯାହା ପାଖରେ ତୁମ ପାଇଁ ସମୟ ନାହିଁ। ଆଶ୍ଚର୍ଯ୍ୟ ଲାଗେ ଶୁଣିବାକୁ, ନିଜ ଉପରେ ବିପଦ ପଡ଼ିଲେ କହିବେ ଭଗବାନ ବହୁତ ନିଷ୍ଠୁର ଯେ ମୋତେ ଏତେ ଦୁଃଖ ଦେଉଛନ୍ତି। ସେହି ବିପଦ ଅନ୍ୟ ଉପରେ ପଡ଼ିଲେ କହିବେ ଏହା ତାହା କର୍ମର ଫଳ। ସାହାଯ୍ୟ କଲେ ଭଲ ପୁଣ୍ୟ ବଢ଼େ, କିନ୍ତୁ ଦାନବୀର ରାଜା ହରିଶ୍ଚନ୍ଦ୍ରଙ୍କ ଭଳି ନୁହେଁ। ସେତିକି ସାହାଯ୍ୟ କରନ୍ତୁ ଯେତିକି ଆପଣଙ୍କ ସକ୍ଷମତା ଅଛି, କାରଣ ଅତି ସାହାଯ୍ୟ ଆପଣଙ୍କ ଦୁଃଖର କାରଣ ହୋଇପାରେ। ପ୍ରେମ ଏପରି ହୋଇଥିବା ଦରକାର ଯେମିତି ଜଣେ ଦୁଃଖରେ ଥିଲେ ଆଉ ଜଣେ ଦୁଃଖୀ ହୋଇଯିବା ଦରକାର। ଯଦି କହିବାର ଅଛି ତେବେ ମୁହଁରେ କୁହ, ସତ କୁହ ଆଉ ସିଧା କୁହ। ପ୍ରକୃତି ନିଜ ମଣିଷ ଯିଏ ବୁଝିଯିବ, ଆଉ ନାକୁ ମାତ୍ର ନିଜ ଲୋକ ଦୂରେଇ ଯିବ। ଡର ଗୋଟିଏ ଛୋଟ ଶବ୍ଦଟିଏ, କିନ୍ତୁ ଏହି ଗୋଟିଏ ଜିନିଷ ଆମ ଭିତରେ ଥରେଇ ଦେଇଥାଏ। ନିଜକୁ କେବେ ବି ଭାଙ୍ଗିବାକୁ ଦିଅନି, ସାହସ କେବେ ହାରିବାକୁ ଦିଅନି। ସବୁ ପରିସ୍ଥିତିକୁ ଧୈର୍ଯ୍ୟର ସହ ଲଢ଼ିବା ଶିଖ। ସବୁ ବିଜୟ କେବଳ ତୁମ ନାଁରେ ହେବ ଆଉ ତୁମ ଜୀବନରେ ସଫଳତା ଭରି ହୋଇଯିବ। ନିଜ ଛବିକୁ, ନିଜ ବ୍ୟବହାରକୁ ଆଉ ନିଜ ଚରିତ୍ରକୁ ସବୁବେଳେ ଧ୍ୟାନ ଦେବା ଦରକାର, କାରଣ ତୁମ ଆୟୁଷ ଠାରୁ ବି ଏ ସମସ୍ତଙ୍କ ଆୟୁଷ ଅଧିକ। ତୁମେ ଦୁନିଆ ଛାଡ଼ିଲେ ପରେ ବି ଲୋକ ସ୍ମୃତି ଏସବୁ ବଞ୍ଚିକି ରହେ।